ଉଚ୍ଛେଦ ହେବ କଟରଙ୍ଗ ଗାଁ। ରାଇଗୁଡ଼ା ଗ୍ରାମ ଉଚ୍ଛେଦ ହେବା ଓ ଅସନବାହାଳ ଗ୍ରାମବାସୀଙ୍କୁ ଥଇଥାନ ପ୍ରକ୍ରିୟାରେ ତ୍ୱରାନ୍ୱିତ ମଧ୍ୟରେ ସାତକୋଶିଆ ଅଭୟାରଣ୍ୟ ପରିସରରୁ ଏବେ ଉଚ୍ଛେଦ ହେବ କଟରଙ୍ଗ ଗାଁ। ବିଶେଷ ଭାବେ ବ୍ୟାଘ୍ର ପ୍ରକଳ୍ପ ପାଇଁ ପିଢ଼ି ପିଢ଼ି ଧରି ରହି ଆସୁଥିବା ଏହି ଗ୍ରାମବାସୀମାନେ ଏବେ ଛାଡ଼ିବେ ନିଜର ଭିଟାମାଟି। ଏଥିପାଇଁ ବନ ବିଭାଗ ପକ୍ଷରୁ ଆର୍ଥିକ ସହାୟତାର ବ୍ୟବସ୍ଥା କରାଯାଇଛି। ପରିବାରର ପ୍ରତ୍ୟେକ ସାବାଳକ ପିଛା 15 ଲକ୍ଷ ପ୍ରଦାନ କରାଯିବା ନେଇ ଘୋଷଣା କରାଯାଇଛି ସତ, ହେଲେ 20 ଲକ୍ଷ ଟଙ୍କା ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ଏଇଭଳି ସ୍ଥିତିରେ ବନ ବିଭାଗ ଆଉ ସେମାନଙ୍କୁ ଥଇଥାନ ନକରି କେବଳ ସାବାଳକ ପିଛା 20 ଲକ୍ଷ ଦେବ ବୋଲି ଯୋଜନା କରୁଛି। ଧବଡ଼ାଗଠ ଲୋକ 15 ପ୍ୟାକେଜ୍ ଆଉ ସୁବିଧା ସୁଯୋଗ କରିଦେବାକୁ କହୁଥିଲେ, କିନ୍ତୁ ଲୋକମାନେ ମତାମତ ବା ରାଜି ନ ହେବାରୁ ନରସିଂହପୁର ଏରିଆ କହିବାରୁ ତେଣୁ ନରସିଂହପୁର ଏରିଆ ଆଉ କହିଛନ୍ତି, ହେଲେ ନିଜ ନିଜେ ସୁବିଧା କରି ଇଏ ରହିବେ, ସିଏ ଆଉ ଦେବେନି, ତେଣୁ ହେଲା ଏବେ ପ୍ୟାକେଜ୍ ଜାଗା ଦେବେ ହରଦର 20 କରିଦେଲେ, ତେବେ 20 ପ୍ୟାକେଜ୍ 15 ତୁମ ସୁବିଧା ସୁଯୋଗ ପାଇଁ 5 ତେଣୁ ଜାଗା କିଣିବ ତୁମର ଆଉ ଭଲ ମନ୍ଦ ଦାୟିତ୍ୱ ପାଇଁ 5 କଲେ 20 କରିଦେ। କଟରଙ୍ଗ ଗାଁ ପୂର୍ତ୍ତ ରାସ୍ତାରେ ଟିକରପଡ଼ା ପହଞ୍ଚିବାର 4 କିଲୋମିଟର ପୂର୍ବରୁ ବାମ ପାର୍ଶ୍ୱକୁ 11 କିଲୋମିଟର ଦୂର ଏହି ରାସ୍ତାଟି କଟରଙ୍ଗ ଗ୍ରାମବାସୀଙ୍କ ଯାତାୟତର ମାଧ୍ୟମ। ଏହି ରାସ୍ତାରେ ଯିବାବେଳେ ଜଙ୍ଗଲ ବିଭାଗର ଏକ କାର୍ଯ୍ୟାଳୟ ଦେଖିବାକୁ ମିଳେ, ତାକୁ ବାଦ ଦେଲେ ଅତ୍ୟନ୍ତ ବିପଦସଙ୍କୁଳ ଅବସ୍ଥାରେ ମୋରମ ବିଛା ରାସ୍ତାଟିରେ ଯିବା ଲାଗି ଯେତିକି ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ ଅଧିକ ଭୟ ରହିଥାଏ ବନ୍ୟଜନ୍ତୁଙ୍କର। ଗାଁକୁ ଦେଖିଲେ ବିଶ୍ୱାସ କରିହୁଏ ନା, ଏଠି ବି ଏକ ସଭ୍ୟତା ରହିଛି। ଗୋପାଳନ ଚାଷକୁ ବ୍ୟବସାୟ କରି ସେଠାରେ ପିଢ଼ି ପରେ ପିଢ଼ି ମଣିଷମାନେ ବସବାସ କରିଆସୁଛନ୍ତି। 40 ପରିବାରର 180 ଭୋଟର ଏବଂ ପ୍ରାୟ 400 ବାସିନ୍ଦାଙ୍କୁ ନେଇ ଗାଁଟି ବିସ୍ଥାପିତ ହେବାକୁ ଯାଉଥିବାର ଖବର ପାଇ ସେଠାରେ ପହଞ୍ଚିବା ପରେ ପ୍ରଥମେ ମୁଗ୍ଧ ହୋଇ ଉଠିଲୁ ତାର ପରିବେଶକୁ ନେଇ। ମଣିଷ ସଭ୍ୟତା ଥିବାରୁ ଗାଁଟି ଅନ୍ୟ ଗାଁଗୁଡ଼ିକ ଭଳି, ଗାଁରେ ପୋଖରୀ ରହିଛି, ଅଙ୍ଗନବାଡ଼ି କେନ୍ଦ୍ର ରହିଛି, କିଛି ବାଟର କଂକ୍ରିଟ ରାସ୍ତା ରହିଛି, ନଳକୂପ ଅଛି, ପାଣି ନାଳ ଅଛି, ଧାଡ଼ି ଧାଡ଼ି ଖଜୁରି ଗଛ ବି ରହିଛି। ବାରହା ହାତୀଙ୍କ ଉପଦ୍ରବ ଯୋଗୁଁ ଫସଲ ଉତ୍ପାଦନରୁ 4-5 ବର୍ଷ ହେବ ମନ ଫେରାଇ ନେଇଛନ୍ତି ଗ୍ରାମବାସୀ। ଗୋପାଳନ କରି ଜୀବିକା ନିର୍ବାହ କରୁଥିବା ମଣିଷମାନେ ଏବେ ଗାଁଠୁ ଦୂରେଇ ଦୂର ଗାଁଗୁଡ଼ିକରେ ବସତି ଆରମ୍ଭ କରିବାକୁ ଯାଉଛନ୍ତି। ଏଠି ଆଜି ଆମେ ଶୁଣୁଛୁ କଟର ଗାଁକୁ ବିସ୍ଥାପନ କରିବା ପାଇଁ, ଅସନବାହାଳି ଗାଁକୁ ବିସ୍ଥାପନ କରିବା ପାଇଁ, କରନ୍ତୁ କିଛି ଆପତ୍ତି ନାହିଁ, କିନ୍ତୁ ଯଦି ସେ ଲୋକମାନଙ୍କର ଅସଲରେ ଇଚ୍ଛା ଅଛି ଯାଆନ୍ତୁ, କିନ୍ତୁ ସେମାନଙ୍କର କୌଣସି ପ୍ରକାର ବାହାରକୁ ଗଲେ କୌଣସି ପ୍ରକାର ଅସୁବିଧା ନ ହଉ, ଏଇଟା ଆମର ଦାବି। ଯଦି ଗାଁ ଗୋଷ୍ଠୀମାନଙ୍କର ନିଜର ଇଚ୍ଛାରେ ସେମାନେ ବିସ୍ଥାପିତ ହେବା ପାଇଁ ରାଜି ଅଛନ୍ତି ଏବଂ ଜନଗହଳ ବିଭାଗର ଯାହା ବି ହେଇଥିଲା କି ବ୍ୟବସ୍ଥା ଅଛି, ଯଦି ତାକୁ ଗ୍ରହଣ କରିକି ସେମାନେ ବିଶ୍ଚୟ ଦେବା ପାଇଁ ସେ ଜାଗା ନିଜର ଭିଟାମାଟି ଛିଡ଼ିବା ପାଇଁ ରାଜି ହେଉଛନ୍ତି, ତ ମୁଁ ସେଠି କହିବି କି ସେ ପ୍ରକ୍ରିୟା ହେବା ଦରକାର। ସେ ଯେଉଁ ଜାଗାକୁ ବି ତାଙ୍କୁ ବିସ୍ଥାପିତ କରିବା, ଯେଉଁ ଜାଗାରେ ତାଙ୍କୁ ନେଇକି ନୂଆ ସେଟେଲମେଣ୍ଟ ହେବ, ସେଇଠି ତାଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଗୃହ, ବାସସ୍ଥାନ, ରାସ୍ତାଘାଟ, ବିଦ୍ୟୁତ ସେବା, ଏଗୁଡ଼ାକ ନିହାତି ଭାବରେ ଆମକୁ ଯୋଗାଇବାର ଆବଶ୍ୟକତା ଅଛି। ସାତକୋଶିଆ ଅଭୟାରଣ୍ୟ ପରିସରରୁ କଟରଙ୍ଗ ଗ୍ରାମକୁ ଉଚ୍ଛେଦ କରାଯିବ, ଏ ନେଇକି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବିଶେଷ ଭାବେ ବ୍ୟାଘ୍ର ପ୍ରକଳ୍ପ ପାଇଁ ଏହି ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ବନ ବିଭାଗ, ଏଥିପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ର ମଧ୍ୟ ଘୋଷଣା କରାଯାଇଛି। ତେବେ ଏ ସଂକ୍ରାନ୍ତରେ ପୂର୍ବରୁ ଅନେକ ବାଦବିବାଦ ମଧ୍ୟ ଦେଖିବାକୁ ମିଳୁଛି। ପୂର୍ବରୁ ରାଇଗୁଡ଼ା ଏବଂ ଅସନବାହାଳକୁ ନେଇ ସମସ୍ୟା ଲାଗି ରହିଥିବା ବେଳେ କଟରଙ୍ଗବାସୀଙ୍କୁ କିଭଳି ସୁବିଧା ସୁଯୋଗ ଦେଇ ସେଠାରୁ ବିସ୍ଥାପିତ କରିବ ବିଭାଗ, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏ ସଂକ୍ରାନ୍ତରେ ଆମେ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା, ଯେହେତୁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ତେଣୁ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି କହିଛନ୍ତି। ଅନୁଗୁଳ କ୍ୟାମେରା ପର୍ସନ୍ ସୁନୀଲ ସେଟ୍ଟୀଙ୍କ ସହିତ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।